नमस्कार पिलाମାନେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିଜ ଚ୍ୟାନେଲ ଏଜୁହବ ଓଡ଼ିଆ। ଆଜିର ଭିଡ଼ିଓ ଆପଣମାନଙ୍କ ମୁଁ ଏଇଥିପାଇଁ ଆଣିଛି ଯେ ଆପଣମାନଙ୍କର ଅଷ୍ଟମ କ୍ଲାସର ପରୀକ୍ଷା ଆଉ ମାତ୍ର 4 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। କେଉଁମାନଙ୍କର 17 ରହିଛି, କେଉଁମାନଙ୍କର 18 ରହିଛି। ତ ଏଥିପାଇଁ ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ଫୁଲ୍ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି ତେବେ ମୋ ପାଖକୁ ଆସନ୍ତୁ। ଯଦି ଆପଣମାନଙ୍କର ଟୋଟାଲ ଆପଣମାନଙ୍କୁ PYQ ହେଉ ପେନ୍ର କଲର୍ଟି ଚେଞ୍ଜ କରିନେବା, PYQ ହେଉ, ତା ସହିତ ଆପଣଙ୍କର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହେଉ କିମ୍ବା ଆପଣଙ୍କ 2018ରୁ 24 ମଧ୍ୟରେ ଯେତିକି କ୍ୱେଶ୍ଚିନ୍ ପଡ଼ିଥିଲା ତା ଦେହରୁ ଆନାଲିସିସ୍ କରିକି ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି ସେଥିକୁ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲ ପାଖକୁ ଆସନ୍ତୁ। ଆପଣମାନେ ମୁଁ ଦୁଇଟି ଚ୍ୟାନେଲ ନାଁ କହୁଛି, ଏଜୁହବ ହେଉ କିମ୍ବା ଆପଣମାନଙ୍କର ଏଜୁକେୟାର ହେଉ। ଆପଣମାନଙ୍କୁ ଏଜୁକେୟାରରେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ମିଳିବ। ଏଜୁହବରେ ଆପଣମାନେ ମଧ୍ୟ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ମିଳିବ ଏବଂ ତା ସହିତ ଆଉ ଗୋଟେ ଆପଣଙ୍କର ରହିଛି ସାଇ ଏଜୁକେସନ୍। ଏ ତିନୋଟି ଚ୍ୟାନେଲ ଆପଣମାନେ ଜଏନ୍ କରିନିଅନ୍ତୁ। ଆପଣମାନଙ୍କୁ ଦେଖାଉଛି ସାଇ ଏଜୁକେସନ୍ ଏଜୁକେୟାର ହେଉ କିମ୍ବା ମୋର ଏଜୁହବ ଓଡ଼ିଆ ଚ୍ୟାନେଲ ହେଉ। ଆପଣଙ୍କୁ ସବୁଯାକ ଜଏନ୍ କରିବା ଲିଙ୍କ୍ କେଉଁଠି ମିଳିବ ନା ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ମିଳିଯିବ। ୟୁଟ୍ୟୁବ୍ର ଲିଙ୍କ୍ ମଧ୍ୟ ମୋ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ସବୁଗୁଡ଼ିକ ଜଏନ୍ କରିନେବେ ଆପଣମାନଙ୍କର ଏବଂ ଆପଣମାନଙ୍କର ଗୋଟିଏ ପ୍ଲେଲିଷ୍ଟ ମଧ୍ୟ ଖୋଲା ହେଉଛି। ପ୍ଲେଲିଷ୍ଟ କ'ଣ ଖୋଲା ହେବ? ଆପଣମାନେ ଗୋଟେ ପ୍ଲେଲିଷ୍ଟ ଖୋଲା ହେବ। ଯେଉଁ ପ୍ଲେଲିଷ୍ଟରେ ନବମ ପିଲାଙ୍କର ଏବେ ଯେମିତି 9th ପିଲାଙ୍କର ଯେମିତି ପଡ଼ୁଛି, ଯେତିକି ଲଙ୍ଗ୍ କ୍ୱେଶ୍ଚିନ୍ ହେଉ ସର୍ଟ କ୍ୱେଶ୍ଚିନ୍ ହେଉ ସବୁ ଯାକ ଯେମିତି ଆପଣମାନଙ୍କର ପଡ଼ୁଛି, ତାକୁ ପ୍ଲେଲିଷ୍ଟ ଭିତରେ ରଖା ହେଇଯାଉଛି। ଏବେ ଆପଣଙ୍କର 19ଟି ଭିଡ଼ିଓ ପଢ଼ି ସାରିଲାଣି। ସେଇଭଳି ଭାବରେ ଅଷ୍ଟମ ପିଲାଙ୍କର ମଧ୍ୟ ଗୋଟେ ପ୍ଲେଲିଷ୍ଟ ତିଆରି କରାହେବ, ଯେଉଁ ପ୍ଲେଲିଷ୍ଟରେ ଆପଣମାନଙ୍କର ସବୁଯାକ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିବ ତିନୋଟି ଯାକ ଚ୍ୟାନେଲରୁ। ତେଣୁ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଏହି ପ୍ଲେଲିଷ୍ଟଟି ଅପଲୋଡ଼ ହେବ। କେବେ ଅପଲୋଡ଼ ହେବ ନା ଆପଣମାନଙ୍କର 17 କିମ୍ବା ଆପଣମାନଙ୍କର 16 ତାରିଖରେ ଆପଣମାନଙ୍କ ଅପଲୋଡ଼ ହେବ। ଗଭର୍ଣ୍ଣମେଣ୍ଟ ଅନୁସାରେ ତ ଏବେ 3 ଦିନ ଯାଏଁ କିଛି ପରୀକ୍ଷା ରଖାଯିବ ନାହିଁ। 3 ଦିନ ପରେ ଆମମାନେ କ'ଣ କରିବା ନା ଷ୍ଟାର୍ଟ କରିନେବା ଆପଣମାନଙ୍କ ଅଷ୍ଟମ କ୍ଲାସର ପରୀକ୍ଷା ଗୁଡ଼ିକ ପାଇଁ ପ୍ରସ୍ତୁତି। ସଂସ୍କୃତ ପାଇଁ ପୁରା ମୁଁ ସିଲାବସ୍ କଭର୍ କରିବି 2 ଦିନ ଆପଣମାନଙ୍କୁ ନେଇକି। ସିଲାବସ୍ଟାକୁ ପୁରା ଆପଣମାନଙ୍କୁ କଭର୍ କରିବି 2 ଦିନ ନେଇକି। ଚିନ୍ତା କରିବାର କିଛି ନାହିଁ ଏବଂ ଅନ୍ୟ ସମସ୍ତ ବିଷୟର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଆପଣମାନଙ୍କୁ ସୁପର ସିଲେକ୍ଟିଭ୍ ମୋ ଚ୍ୟାନେଲ ହେଉ, ଏଜୁକେୟାର ହେଉ, ହାଇ ଏଜୁକେସନ୍ ହେଉ, ସବୁ ଯାକରେ ଆପଣମାନଙ୍କୁ ମିଳିଯିବ। କିଛି ଟେନସନ୍ ନେବାର ନାହିଁ। ଆପଣମାନଙ୍କ ଏକ୍ଜାମରେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଦଶମରେ ମଧ୍ୟ ପିଲାଙ୍କ ସାଙ୍ଗରେ ଥିଲୁ, ନବମ ପିଲାଙ୍କ ମଧ୍ୟ ସାଙ୍ଗରେ ବର୍ତ୍ତମାନ ଅଛୁ। ଅଷ୍ଟମ ପିଲାମାନେ ସମସ୍ତେ ମଧ୍ୟ ଜଏନ୍ କରିନିଅନ୍ତୁ ଆମ ଚ୍ୟାନେଲ, ଯାହାଦ୍ୱାରା ଆପଣମାନେ ଆମମାନଙ୍କ ସହିତ ସବୁବେଳେ ଜଡ଼ିତ ହୋଇ ରହିବେ ଏବଂ